ଆଜି ଏକ ପବିତ୍ର ଦିନ। ମ୍ୟାଡ଼ାମ୍ 2-3 ଦିନ ହେଲାଣି କାହିଁ ଭାରି ଟିକେ ପ୍ରେସରରେ ଥିଲା ଭଳିଆ ଲାଗୁଥିଲେ। ହଁ, ସତକୁ ସତ ଥିଲେ ପା। ଏଇ ଯେଉଁ ହଗ୍ ଡେ, ଚକୋଲେଟ୍ ଡେ, ପୁଣି କିସ୍ ଡେ, ଏଇ ସବୁକୁ ସୋସିଆଲ ମିଡ଼ିଆ, ଟିଭି, ରେଡ଼ିଓରେ ଶୁଣି ଶୁଣି ମନଟା ଖାଲି ତାଙ୍କର କ'ଣ ହେଇଯାଉଥିଲା। ହଉ, ଯାହା ହେଲା ହେଲା, ଏଇ ଭାଲେଣ୍ଟାଇନ୍ ଡେଟା ଟିକେ ମନେଇଦେଲେ ସବୁତକ ଅଫସୋସ ପଳେଇବ। ଫେବୃଆରୀ 14 ତାରିଖ ବଡ଼ ପବିତ୍ର ଦିନ। ବର୍ଷକୁ ଥରେ ସେଇ ଭଲ ପାଇବାର ଦିନ ଆସି ପହଞ୍ଚିଗଲା। ବଡ଼ ସରାଗରେ ରାତିରୁ କଣ୍ଟା ଛଡ଼ା ଗୋଲାପ ଫୁଲଟିଏ ଯୋଗାଡ଼ କରି ରଖିଥିଲେ ମ୍ୟାଡ଼ାମ୍। ସକାଳୁ ଗାଧେଇ ପାଧେଇ ଗୋଟିଏ ନାଲି ଜାମାଟିଏ ପିନ୍ଧି, ଏଇ ଭାଲେଣ୍ଟାଇନ୍ ଡେରେ ନାଲି ଜାମା ପିନ୍ଧନ୍ତି ପରା, ଫୁଲଟା ଦେବାକୁ ଭାବି ଭାବି ରହିଗଲେ। ଲାଜରେ ହଉ ଅବା ରାଗରେ ହଉ କି ଅଭିମାନରେ, କିଛି ଠଉରେଇ ହେଉନଥିଲା। ଉଦାସିଆ ମନରେ ଘରୁ ବାହାରି ଯାଇ ଗାଡ଼ିରେ ଦୁଲକିନା ବସି ପଡ଼ିଲେ। ଏ ଇଏ କ'ଣ? ଏଣେ ତେଣେ ତାଙ୍କ ଆଖି ଖାଲି ଚତୁର୍ଦିଗରେ କ'ଣ ଖୋଜି ବୁଲୁଥିଲା। ପତିଦେବ କିଛି ପଚାରିବା ଆଗରୁ ଭାରି ବିବ୍ରତ ହୋଇ କହି ଉଠିଲେ, "ଆରେ, ଆମ ସହରରୁ ଗାଈଗୁଡ଼ା ଯେଉଁ ହକି ଖେଳ ଆଗରୁ ସବୁ ଉଠି ଯାଇଥିଲେ, ଏଯାଏଁ ଫେରିଲେନି। କ'ଣ କରିବି ତାହେଲେ? ଏ ରୁହ, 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 ଗାଡ଼ି ରଖ, ଗାଡ଼ି ରଖ।" ଗାଡ଼ି ଅଟକିଛି କି ନାହିଁ, ଓହ୍ଲେଇ ପଡ଼ି ଗାଡ଼ିରୁ ଛୁଟିଗଲେ ମ୍ୟାଡ଼ାମ୍ ମନ୍ଦିର ଆଗରେ ଠିଆ ହୋଇଥିବା ଷଣ୍ଢ ଆଡ଼କୁ। ଗାଈ ତ ନାହିଁ, କାଓ ହଗ୍ ଡେ ନହେଲେ ନାହିଁ, ଷଣ୍ଢକୁ ଟିକେ ଫୁଲଟିଏ ଦେଇ ହଗ୍ କରିଦେଲେ କାମ ଚଳିଯିବ ନା? ଏମିତି ଭାବି ଭାବି ଷଣ୍ଢ ପାଖାପାଖି ହୋଇଛନ୍ତି କି ନାହିଁ, କିଛି ବୁଝିବା ଆଗରୁ ଷଣ୍ଢ ତାଙ୍କ ଆଡ଼କୁ କ୍ଷିପ୍ର ବେଗରେ ମାଡ଼ି ଆସିଲା। ଆଉ 14 ଫେବୃଆରୀ ଭାଲେଣ୍ଟାଇନ୍ ଡେ, କାଓ ହଗ୍ ଡେ ମନେଇବେ ବୋଲି ଯାହା ଟିକେ ମନେ ମନେ ଭାବିଥିଲେ, ସେଇ ଆଶା ଟିକକ ବି ଚୁରଚୁର ହୋଇଯାଉଥିଲା ତାଙ୍କର। ସେ ଜୀବନ ବିକଳରେ ପଛୁଆ ଗାଡ଼ି ମୁହାଁ ଦୌଡ଼ିବାରେ ଲାଗିଥିଲେ। ଆଉ ହାତରେ ଧରିଥିବା ଗୋଲାପ କାହିଁ କେତେବେଳୁ ତଳେ ପଡ଼ି ଚକଟି ହୋଇଯାଇଥିଲା। ତାଙ୍କ ନାଲି ଜାମା ଯେ ଷଣ୍ଢର ଦୃଷ୍ଟି ଆକର୍ଷଣ କରିସାରିଥିଲା। ଗାଡ଼ିର ଡୋରକୁ ଖୋଲୁ ଖୋଲୁ ପତିଦେବ କହୁଥାନ୍ତି, "ଆରେ, କାଓ ହଗ୍ ଡେ ସର୍କୁଲାର ପରା ପ୍ରତ୍ୟାହାର ହୋଇଯାଇଛି, ତୁମେ ଜାଣିନ କି? ହେଇ ହେଇ, ଆସ, ନିଅ ନିଅ, ଏଇ ଗୋଲାପ ଫୁଲଟା ତମ ପାଇଁ। Happy Valentine day."